ଗତକାଲି ସକାଳେ ଆମର ବିଶେଷ ସୂତ୍ରରୁ ଖବର ପାଇ ଆମ ଲାଣ୍ଡିଗୁଡ଼ା ପାଖରେ ଆମେ ତାକୁ ନାକା ପକାଇଥିଲୁ, ଚେକ୍ କରାଯାଉଥିଲା ଗାଡ଼ି ସବୁ। ଏଥିରେ ଆମେ ଚେକ୍ କରିବା ସମୟରେ ଗୋଟେ ଟ୍ରକ୍, ଗୋଟେ ଟ୍ରକ୍ର ନମ୍ବର ହେଉଛି UP 1109 ମଡ଼େଲ ଗାଡ଼ିଟା, UP 77N 3864 ଗାଡ଼ିଟାକୁ ଆମେ ରିଟର୍ନ କଲୁ। ଚେକ୍ କଲାକୁ ଜାଣିବାକୁ ପାଇଲୁ ଯେ ଏଠି ଆମର ଗଞ୍ଜେଇ ଅଛି, ଯେଉଁଥିରେ କି ଏରାଉଣ୍ଡ 525 kg ଗଞ୍ଜା ଲୋଡ଼ିଙ୍ଗ ହେଇଥିଲା। ସେଇଟାକୁ ଆମର ମାଜିଷ୍ଟ୍ରେଟ୍ ଉପସ୍ଥିତ ଆମେ ତାକୁ ସିଜ୍ କଲୁ। ସେଇଟା ସୁନାବେଡ଼ା ଆଡ଼ୁ ରାୟପୁର ଆଡ଼ୁ ଯାଉଥିଲା ସେ ଟ୍ରକ୍ଟି। କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି? ଏଥିରେ ଆମେ ଜଣଙ୍କୁ ଆରେଷ୍ଟ କରିଛୁ, ତାଙ୍କ ନାଁଟା ହେଉଛି ଅଙ୍କିତ କୁମାର, ଯିଏ ଘର ହେଉଛି ଶିବପୁର, ପୋଲିସ ଷ୍ଟେସନ ଅଞ୍ଚଲଗଞ୍ଜ, ତହସିଲ ଡିଷ୍ଟ୍ରିକ୍ଟ ଉନ୍ନାଓ, ଉତ୍ତରପ୍ରଦେଶ। ଯେ କଣ୍ଟ୍ରାକ୍ଟ ଗଞ୍ଜା ଯାଉଥିଲା ସେଥିରେ ଆମର ଜବତ କରାଯାଇଛି।